ହେଲେ ଠିକ୍ କହୁଛି ଅଧା ଅଧେ ବସି ପଡ଼ିବ ହେଲା ଯଦି ଭଲ ଲାଗିବନି ମୋତେ କହି ବସିବା ପୂର୍ବରୁ ହେଲା ଆମ ଫୁଲ ପଛକୁ ଅନଉଛି ଏଇ ଧନୁଆଟା ଚାଲ ଚାଲ ଲାଇଟ୍ ବେଶୀ ଦିଅ ନା କମ୍ ଲାଇଟ୍ ଦେଇ କରା ହବ ଲଗେଇଥା ଲଗେଇଥା ଲାଷ୍ଟ ସରିଲା ପର୍ଯ୍ୟନ୍ତ ଲଗେଇଥା କ୍ୟାମେରା ସବୁବେଳେ ବୁଲା लाइट कम देखी तो लाइट कम देखो उठे ठाकुर बुलेबा ठाकुर
କରିବୁ ହେଲା ଏମିତି କରିବା କରିଦେବ ସବୁ କରିବୁ ଏଇଟା ଭଲ ଆସିବ ହେଲା ତାକୁ ଏଇଠି ବୁଲେଇବୁ ବାବା ନମ କରିଦେବୁ ତାକୁ ତାପଟେ ବନେଇବୁ ଏ ଧନୁରୁ ପାପଟେ ବନେଇବୁ ବାବୁ ନୁ ପାପଟେ ବନେଇବୁ ଏ ପ୍ରଭୁ ନମ କରେ चालतो कौन कौन है चालतो बाबा सुना हाँ सर कौन करते सर गांधी बाबू जाइला पर हाथ मो गांधी ଏଗୁରା କାଇଁ ଏଗୁରା କଣ ଆଲୋ